আরে দিদি তুমি কেবে আসিল? কালি আসিলি ହେଲେ ଆସିକି ଲାଭ କଣ ତମର ଏପଟେ ଯୋଉ ଗରମ ହଉଛି ଇଟ୍ ଇଜ ଭେରି ହଟ୍ ମୁଁ ତ ଜିଜୁଙ୍କୁ କଲ୍ କରିଦେଇଛି ସେ କାଲି ଆସିକି ମାନେ ନେଇଯିବେ ହଉ ମୁଁ ଯାଉଛି ଓକେ ବାଏ ଦଶମରେ ଫେଲ ହେଇଥିଲା ଯେ ବାବା ପଇସା ଦେଇକି ପାସ୍ କରିଥିଲା ସେଥିରେ ଇଂଲିଶ ଜାଣୁଛି ଇଟ୍ ଇଜ ଭେରି ହଟ୍। ହଁ ତୁ କେବେ ଆସିଲୁ ଏ 3 ଦିନ ହେଲା ଆସିଲିଣି ଆଚ୍ଛା ଶୁଣିଲୁ ଆଗକୁ ଖୁଦୁରୁକୁଣୀ ଓଷା ଆଉଛି ମତେ କାଇଁ ଲାଗୁନି ତମେ ଭଲରେ ପୂଜା କରିପାରିବ ବୋଲି ମୁଁ ଥିଲି ବୋଲି ସବୁ ଦାୟିତ୍ୱ ମୁଁ ନଉଥିଲି ଏବେ ତମେ ଯାହା ଯେମିତି କରିବ ଆଉ କଣ କରିବୁ ତୁ ତ ନାହୁଁ ଆଉ ଯାହା ଯେମିତି ପୂଜା କରିବା କଥା ଆଚ୍ଛା ଦିଦି ଶୁଣିଲୁ ବାହାଘର ପରେ ତ ତୋ ମୁହଁ ବେଶୀ ଗ୍ଲୋ କରୁଛି କଣ ଲଗଉଛୁ କିଲୋ ହଉ ଚାଲ ତତେ କହୁଛି ମୋ ମୁହଁରେ ନ୍ୟାଚୁରାଲ ଗ୍ଲୋ ଆଣିବା ପାଇଁ ମୁଁ ଇଣ୍ଟରନେଟରେ ଖୋଜିଲି ଆଉ ମତେ ମିଳିଗଲା ଡନ୍ ଡକ୍ଟର 2% କୋଜିକ୍ ଏସିଡ୍ ନାଇଟ୍ କ୍ରିମ୍ purple.com ରେ ୟାର 4.1 ଷ୍ଟାର ରେଟିଂ ସହ 30,000 ରୁ ଅଧିକ ଲୋକଙ୍କର ରିଭ୍ୟୁ ଦେଖିକି ମୁଁ ଅର୍ଡର କରିଦେଲି ଆଉ ମୁହଁରେ ଲଗେଇବା ଆରମ୍ଭ କରିଦେଲି ଯେହେତୁ ଏଥିରେ ଟ୍ରିପ୍ଲେକ୍ସ ପାୱାର ଫର୍ମୁଲା ସହିତ କୋଜିକ୍ ଏସିଡ୍ ନିଆସିନାମାଇଡ୍ ଆଲଫା ଆଲବୁଟିନ୍ ରହିଛି ତେଣୁ ଆକୁ ଲଗେଇବା ଦ୍ୱାରା ମୋ ସ୍କିନ୍ ର ପିଗମେଣ୍ଟେସନ ଡାର୍କ ସ୍ପଟ ଆଣ୍ଡ ଡାର୍କ ସର୍କଲ କମ ହେଇଗଲା ତେଣୁ ଏଥିରେ 10x ରାଇସ୍ ୱାଟର ରହୁଛି ମାତ୍ର ଥରେ ବ୍ୟବହାର କଲା ପରେ ମୋ ଫେସ୍ ଆଗରୁ କେମିତି ଦେଖାଯାଉଥିଲା ଏବେ କେମିତି ଦେଖାଯାଉଛି ଏହି ପ୍ରଡକ୍ଟଟା ଯଦି ଆପଣମାନଙ୍କୁ ଦରକାର ତାହେଲେ ମୁଁ ଉପରେ ଟ୍ୟାଗ କରିଦେଇଛି ନହେଲେ ଆପଣମାନେ purple.com ରେ କିଣିପାରିବେ ହାଇ ଡିସକାଉଣ୍ଟରେ ଆଭେଲେବୁଲ ଅଛି।